ସାଙ୍ଗମାନେ ମନରେ ଯଦି ସାହସ ଥିବ ଆମେ ମାନେ ବଡ଼ ବଡ଼ ବିପଦରୁ ବି ଟଳିପାରିବା, ବିପଦକୁ ବି ସାମ୍ନା କରିପାରିବା। ସାଙ୍ଗମାନେ ଏଭଳି ଗୋଟେ ଘଟଣା ଘଟିଯାଇଛି ଗଞ୍ଜାମରେ। ସାଙ୍ଗମାନେ ଗୋଟେ ଛୋଟ ପିଲା, ଛୋଟ ବାଳକ, ତାର ନାମ ହେଲା ଚିନୁ। ସେ ତାକୁ 11 ବର୍ଷ। ସେ ସବୁଦିନ ଭଳି ସାଇକେଲରେ ପାହାଡ଼ିଆ ରାସ୍ତାରେ ଯାଏ ସ୍କୁଲ ଯିବା ବାଟରେ ସାଙ୍ଗମାନେ ଏମିତି ମାନେ ଗୋଟେ ଦୁର୍ଘଟଣା ହେଇଗଲା। ସେ ପିଲାଟିର ସାଙ୍ଗମାନେ ଏମିତି ସିରିୟସ୍ ଭାବେ ଦୁର୍ଘଟଣା ହେଇଗଲା, ତାର ମାନେ ଅନ୍ତନଳୀ ବା ଖାଦ୍ୟନଳୀ ତାର ପୁରା ବାହାରକୁ ପଳେଇ ଆସିଲା। ମାନେ ସିଏ ଟିକେ ବି ହେଲା ହେଉଛି ଭୟ ନ କରି, ଆମେ ତ ବଡ଼ ଲୋକ ବି ସାଙ୍ଗମାନେ ଦେଖିଲେ, ରକ୍ତ ଦେଖିଲେ ଆମର ମାନେ ମୁଣ୍ଡ କ'ଣ ହେଇছে, କିନ୍ତୁ ସିଏ ଭୟଭୀତ ନ କରିକି ତା ଅନ୍ତନଳୀକୁ ସିଏ ସାର୍ଟରେ ବାନ୍ଧିକିରି ଆଣି ପ୍ରାୟ ସେ ତା ସ୍କୁଲକୁ ଯାଏ ସେ 3 କିଲୋମିଟର ଅଧା ବାଟରେ ହେଇଯାଇଥିଲା, 1.5 କିଲୋମିଟର ପୁଣି ଘରକୁ ଗଲା ରିଟର୍ନ, ଅନ୍ତନଳୀକି ସାର୍ଟରେ ବାନ୍ଧିକିରି ତାଙ୍କ ଘରେ ପହଞ୍ଚିଲା। ଘରେ ଦେଖିକି ସମସ୍ତେ ପୁରା କାବା ହେଇଗଲେ। ତାପରେ ତୁରନ୍ତ ତାଙ୍କୁ ନେଇଗଲେ ମେଡ଼ିକାଲ ବାଇକ୍ ଯୋଗେ। ତାଙ୍କ ଘରଠୁ ପ୍ରାୟ 10 କିଲୋମିଟର। ଆମ୍ବୁଲାନ୍ସ ତ ଆସିପାରିବ ନାହିଁ, କାରଣ ସେ ଗାଁକୁ ରାସ୍ତା ହେଇନାହିଁ। ଗାଁରେ ରାସ୍ତା ନ ହେଇଥିବାରୁ ବହୁତ ହଇରାଣ ହେଉଛନ୍ତି। ବାଇକ୍ ଯୋଗୁଁ ଆଗ ପ୍ରଥମ ପ୍ରାଇମେରୀ ଟ୍ରିଟମେଣ୍ଟ କଲେ, ତାପରେ ବଡ଼ ମେଡ଼ିକାଲ ଗଲେ, ବ୍ରହ୍ମପୁର ବଡ଼ ମେଡ଼ିକାଲ ଗଲେ। ସେଠାରେ ଡକ୍ଟର ମାନେ ସେ ପିଲାଙ୍କୁ ମାନେ ଏମିତି ମାନେ ଭାବେ ମାନେ 4 ଘଣ୍ଟା ଧରି ଅପରେସନ୍ କଲେ। କିଛି ବି ଅନ୍ତନଳୀ ବି ଇନଫେକ୍ସନ୍ ହୋଇଯାଇଥିଲା। ତାପରେ 4 ଘଣ୍ଟା ଧରି ଅପରେସନ୍ ହେଲା। ତାପରେ ସେ ପିଲା ଏବେ ସୁସ୍ଥ ଅଛି। ସାଙ୍ଗମାନେ ଦେଖନ୍ତୁ, ଡକ୍ଟର ମାନେ ସମସ୍ତେ ମାନେ କାବା ହୋଇଛନ୍ତି। ମାନେ ସେ ପିଲାର ମାନେ ଏତେ ସାହସ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଉଦାହରଣ ଦେଲା ସେ ପିଲା। ଆମେ ମନରେ ଯଦି ସାହସ ରଖିବା, ବଡ଼ ବଡ଼ ବିପଦକୁ ବି ଟଳିପାରିବା। ସାଙ୍ଗମାନେ ଠିକ୍ କଥା ତ?